ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ସାମସଙ୍ଗ ଜେ7 ମ୍ୟାକ୍ସ ମୋବାଇଲର ଅଟୋ ରେକର୍ଡ଼ିଂ ସେଟିଂ ଭିଡ଼ିଓ ଦେଖିବା। ଚାଲ ଆରମ୍ଭ କରିବା। ଆପଣ ପ୍ରଥମେ ଆପଣଙ୍କର ଫୋନ୍ ଓପନ୍ କରିନିଅନ୍ତୁ। ତାପରେ ଆପଣଙ୍କର ରାଇଟ୍ ସାଇଡ଼୍ ଉପରେ ତିନିଟା ବିନ୍ଦୁ ବିନ୍ଦୁ ଥିବ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ତଳେ ଆପଣଙ୍କୁ ସେଟିଂ ଦେଖାଯିବ। ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ବିଭିନ୍ନ ସେଟିଂ ପଳେଇ ଆସିବ ମୋବାଇଲରେ। ଦେଖନ୍ତୁ, ଲେଖାଥିବ ରେକର୍ଡ଼ କଲ୍ସ, ରୋମିଂ ଆସିଷ୍ଟାନ୍ସ। ତ ଆପଣ ରେକର୍ଡ଼ କଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପାଇଁ ନୋଟିଫିକେସନ୍ସ ଲେଖାଥିବ, ତାପରେ ତଳେ ଥିବ ଅଟୋ ରେକର୍ଡ଼ କଲ୍ସ। ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ପୁଣି ଲେଖା ଆସିବ auto record calls all number. ଏଠି ଆପଣ ଦେଖିପାରିବେ, ଆପଣଙ୍କର ଯେତିକି ରେକର୍ଡ଼ ହେଇଥିବ, ଆପଣଙ୍କର ରେକର୍ଡ଼ ସବୁ ଦେଖେଇବେ। ଏ ଯେଉଁ ଆପଣଙ୍କ ଅଟୋ ରେକର୍ଡ଼ କଲ୍ସ ତଳେ ରେକର୍ଡ଼େଡ଼ କଲ୍ସ ଲେଖାଥିବ, ତାପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଯେତିକି ରେକର୍ଡ଼ିଂ ହେଇଥିବ, ଆପଣ ସେ ରେକର୍ଡ଼ିଂ ଆପଣ ଶୁଣିପାରିବେ ଏବଂ ଦେଖିପାରିବେ। ପୁଣି ବ୍ୟାକ୍କୁ ଗଲେ ଆପଣଙ୍କର ଷ୍ଟୋରେଜ୍ ଲୋକେସନ୍ ଦେଖେଇବ। ଆପଣଙ୍କ ଷ୍ଟୋରେଜ୍ ଲୋକେସନ୍ ହେଉଛି, ଗୋଟେ ହେଉଛି ଇଣ୍ଟରନାଲ୍ ଷ୍ଟୋରେଜ୍, ମାନେ ମୋବାଇଲରେ ଥିବା ଯେଉଁ ସେଟିଂ ମେମୋରି, ଆଉ ଗୋଟେ ହେଉଛି ଏସ୍ ଡି କାର୍ଡ଼, ମାନେ ଆପଣଙ୍କର ଯେଉଁ ଏକ୍ସଟର୍ନାଲ୍ ମେମୋରି। ଆପଣ ଯେଉଁଥିରେ ଚାହିଁବେ ୟାକୁ ସେଟିଂ କରିପାରିବେ। ସେଟିଂ କଲେ ଆପଣଙ୍କୁ ସେଥିରେ ଆପଣଙ୍କର ରେକର୍ଡ଼ ସବୁ ରେକର୍ଡ଼ିଂ ହେଇକି ରହିବ। ତ ଆପଣ ଯଦି ନୋଟିଫିକେସନ୍ ବିଷୟରେ ଜାଣିପାରୁନାହାନ୍ତି, ମୁଁ କହୁଛି, ନୋଟିଫିକେସନ୍ ହେଉଛି ଆପଣଙ୍କ ରେକର୍ଡ଼ ହେଉଛି କି ନାହିଁ ଉପରେ ଶୋ କରିବ। ଆପଣଙ୍କ ଉପରେ ଶୋ କରିବ ରେକର୍ଡ଼ିଂ ହେଉଛି କି ନାହିଁ, ଏବଂ କିଛି କଥା ହେଇସାରିଲା ପରେ ଆପଣଙ୍କର ରେକର୍ଡ଼ିଂ ଉପରେ ଶୋ କରିଦେବ। ଆପଣ ଯଦି ଚାହିଁବେ ୟାକୁ କ୍ଲିକ୍ କରିପାରିବେ, ଆପଣ ଯଦି ନ ଚାହିଁବେ ୟାକୁ କ୍ଲିକ୍ ନ କରିପାରିବେ। ତାହେଲେ ଆପଣ ଜାଣିପାରିଲେ। ଏମିତିଆ ବହୁତ ପ୍ରକାର ସେଟିଂ ଆପଣ ଦେଖିପାରିବେ ଆଉ ଶୁଣିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ମୁଁ ହେଉଛି ନିଗମ। ଆପଣ